ଗପଟିର ନାଁ ହେଉଛି ଗଧିଆ ଓ ଛେଳି ଛୁଆ। ଗୋଟିଏ ଜଙ୍ଗଲରେ ଗୋଟିଏ ମା ଛେଳି ତା ଛୁଆମାନଙ୍କ ସହିତ ଗୋଟିଏ ଛୋଟ ଘରେ ରହୁଥିଲା। ସେ ଯେତେବେଳେ ବାହାରକୁ ଯାଉଥିଲା ତା ଛୁଆମାନେ କବାଟକୁ ଭିତରୁ ବନ୍ଦ କରି ରହୁଥିଲେ। ତା ଛୁଆମାନେ ଜାଣିଥିଲେ ଯେ ଗୋଟିଏ ଦୁଷ୍ଟ ଗଧିଆ ସେହି ପାଖରେ ରହୁଛି, ସେ ତାଙ୍କୁ ନେଇ ଖାଇଦେବ। ତେଣୁ ଛୁଆମାନେ ସତର୍କ ଥିଲେ। ଦିନେ ମା ଛେଳି ବଜାରକୁ ଗଲା। ସେ ଯିବା ପୂର୍ବରୁ ଛୁଆଙ୍କୁ କହିଲା, ମୁଁ ନ ଆସିବା ଯାଏଁ ଏହାକୁ ଖୋଲିବ ନାହିଁ, ନହେଲେ ଅତି ଚତୁର ଗଧିଆ ତମମାନଙ୍କୁ ଖାଇଯିବ। ଛୁଆମାନେ ମା କଥା ମୁତାବକ କବାଟ ବନ୍ଦ କରି ରହିଲେ। ମା ଛେଳିକୁ ବାହାରକୁ ଯିବାର ଗଧିଆଟି ଦେଖିଥିଲା। ସେ ଛେଳି ଘରକୁ ଯାଇ କବାଟ ବାଡ଼େଇଲା। ସେ କହିଲା, ପିଲାମାନେ, ମୁଁ ଫେରି ଆସିଲିଣି, କବାଟ ଖୋଲ। କିନ୍ତୁ ଛୁଆମାନେ ଚାଲାକ ଥିଲେ। ସେମାନେ କବାଟ ଖୋଲିଲେ ନାହିଁ। ସେମାନେ କହିଲେ, ତୁମେ ଆମ ମା ନୁହଁ, ତୁମ ସ୍ୱର କର୍କଶ। କିଛି ସମୟ ପରେ ଗଧିଆ ପୁଣି ଥରେ କବାଟ ପିଟିଲା। ସେ ମଧୁର କଣ୍ଠରେ କହିଲା, ମୋ ସ୍ନେହର ଛୁଆମାନେ, କବାଟ ଖୋଲ। କିନ୍ତୁ ଚାଲାକ ଛେଳି ଛୁଆମାନେ କବାଟ ତଳ ଫାଙ୍କରୁ ଗଧିଆର କଳା ପଞ୍ଝା ଦେଖିଦେଲେ। ସେମାନେ କହିଲେ, ଚାଲିଯାଅ, ତୁମେ ଆମ ମା ନୁହଁ। ମାଙ୍କର ପଞ୍ଝା ଧଳା, କିନ୍ତୁ ତମର ତ କଳା। ଗଧିଆଟି କିଛି ମଇଦା ଆଣି ନିଜ ପଞ୍ଝାରେ ବିଞ୍ଚିଦେଲା। ପୁଣି ଥରେ ସେ କବାଟ ପିଟିଲା। ବର୍ତ୍ତମାନ କିନ୍ତୁ ବିଚରା ଛେଳି ଛୁଆମାନେ ଭାବିଲେ ଯେ ତାଙ୍କ ମା ସତରେ ଫେରିଆସିଛି। ସେମାନେ ଆଗ୍ରହର ସହ କବାଟ ଖୋଲିଲେ। ଗଧିଆଟି ତାଙ୍କ ଉପରେ ଝପଟି ପଡ଼ି ଗିଳିଦେଲା। କିନ୍ତୁ ଗୋଟିଏ ଛେଳି ଛୁଆ ଲୁଚି ଯାଇଥିବାରୁ ବଞ୍ଚିଗଲା। ମା ଛେଳି ବଜାରରୁ ଫେରିବା ପରେ ବଞ୍ଚି ଯାଇଥିବା ଛୁଆଟି ବାହାରକୁ ବାହାରିଲା। ମାକୁ ଦେଖି ଛୁଆଟି କାନ୍ଦି କାନ୍ଦି ସବୁ ଘଟଣା କହିଲା। ମା ଛେଳି ଚମକି ପଡ଼ିଲା, କିନ୍ତୁ ସଙ୍ଗେ ସଙ୍ଗେ ଗୋଟିଏ ଉପାୟ ପାଞ୍ଚିଲା। ସେ ଗୋଟିଏ କଇଁଚି, ଗୋଟିଏ ଛୁଞ୍ଚି ଓ କିଛି ସୂତା ନେଇ ଗଧିଆଟିକୁ ଖୋଜିବାକୁ ବାହାରିଲା। ଗଧିଆଟି ନଦୀ କୂଳରେ ଶୋଇଥିଲା। ଏହି ସମୟରେ ମା ଛେଳି ତାର ପେଟ ଚିରିଲା। ଛୁଆମାନେ ଡିଆଁ ମାରି ବାହାରକୁ ଚାଲି ଆସିଲେ। ସେ କିଛି ବଡ଼ ପଥରକୁ ଗଧିଆର ପେଟ ଭିତରେ ପୁରାଇ ସିଲାଇ କରିଦେଲା। କିଛି ସମୟ ପରେ ଗଧିଆ ନିଦରୁ ଉଠିଲା। ସେ ପାଣି ପିଇବା ପାଇଁ ନଦୀକୁ ଗଲା। ସେ ଯେତେବେଳେ ପାଣି ପିଇବା ପାଇଁ ନଇଁଲା, ସେ ନଦୀରେ ପଡ଼ିଗଲା ଓ ବୁଡ଼ି ମରିଗଲା। ମା ଛେଳି ତା ଛୁଆମାନେ ସୁରକ୍ଷିତ ଥିବାରୁ ଖୁସିରେ ରହିଲେ।